କୁଆଡ଼େ ଯିବି ରେ, କେଉଁଠି ଲୁଚିବି, କୁଆଡ଼କୁ ଗଲେ ପୋଲିସ ବାଲା ମୋତେ ଜମା ଛାଡ଼ିବେନି। ଏବେ ପୋଲିସ କ'ଣ ହେବେ, ନିଜ ପୁଅଟା ତ ମୋତେ ଆଗ ବାନ୍ଧିବ, ନିଜେ ନ ପାରିଲା ବେଳକୁ ତା ମୂଷା ଛୁଆ ପଲଙ୍କୁ ମୋ ପଛରେ ଲଗେଇଦେବ। ଶଳା, ସେ ମୂଷା ଛୁଆ ପଲଙ୍କ ଭିତରେ ଗୋଟେ ସାଙ୍ଘାତିକ ଟୋକା ସେ ସିଙ୍ଗାଣୀ ଖିଆଟା ଅଛି। ଶଳା, ସେଇଟା ହାବୁଡ଼ି ଯଦି ପଡ଼ିବି ନା, ସେ ମୋତେ ଗୋଟେ ଛାଡ଼ିବନି, କୁଆଡ଼େ ଯିବି। ହଉଛି କ'ଣ, ହେ ପ୍ରଭୁ ବଞ୍ଚିଗଲି ମୁଁ, ମୁଁ ଭାବିଲି ପୋଲିସ। ହେଇ ହେଇ ନାତି, ପୋଲିସ ମୋ ପଛରେ ଗୋଡ଼େଇଛି, ତୁ ମୋତେ ଆଉ ହଇରାଣ କରନା ନାତି। ହେଇ 10 ଟଙ୍କା ନେ, ଯା ଚୁଚୁମା ଖାଇବୁ, ମୋ ନାତି ଚୁଚୁମା ଖାଇବୁ, ନେ ଯା ଯା ଲୋ ଯା ଯା। 10 ଟଙ୍କାରେ ଚୁଚୁମା? ହଁ ବେ, ପୁଳାଇ ହବ, ତୁ ଯା ହୟ ଯା। ପିଲାବେଳେ ସିନା 10 ଟଙ୍କାରେ ପୁଳାଇ ଚୁଚୁମା ମିଳୁଥିଲା, ଏବେ କ'ଣ ବଡ଼ ପିଲାଙ୍କ ଚୁଚୁମା 10 ଟଙ୍କାରେ ହେଇପାରିବନି। ଏଇଟା ଆଠଣିକିଆ ଚକୋଲେଟ୍, ପୁଳାଇ ହବ ନେ, ହେଇପାରିବନି, ଜମା ମାନିବନି। ଏ ଟୋକା ବଡ଼ ଅଡ଼ୁଆରେ ପକେଇଲା, ଏବେ ଏତିକି ବେଳେ ପୋଲିସ ଗୋଡ଼େଇଛି, ତୁ ମୋତେ ହଇରାଣ କରୁଛୁ। ହେଇ ହେ ନାତି, ତୁ ଗୋଟେ କାମ କର, ନେ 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 ହେଇ ଓ ନାତି, 100 ଟଙ୍କାର ଚୁଚୁମା ଖାଇବ, ଚାଲ ଯା। ମୋତେ ଆଉ ହଇରାଣ କରନା ବାପା, ତୁ ଗଲୁ ଯା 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 ଯା। ଅଦା, ତୁମର ହେଉଛି କ'ଣ, କ'ଣ 100 ଟଙ୍କାରେ ମୋତେ ଛୁଇଁ ହବନି, ଖାଇବି କ'ଣ? ନହେଲେ ଆଉ 100 ଟଙ୍କା ନେଉ। ଅଜା, ତମର ବାରମ୍ବାର ହଉଛି କ'ଣ, ମୁଁ ବୁଝିପାରୁନି। ଏଇଟା ଛକକୁ ଛକ ଚୁଚୁମା ପୋଷ୍ଟର ମରାଇ ତା ରେଟ୍ ଲେଖାଇ ଦେଖିନ, କ'ଣ ଲେଖାଇ? ଦୂରରୁ ଦେଖିଲେ 100, ପାଖରୁ 200, ଛୁଇଁଲେ 500, ଖାଇଲେ 1000। ଶଳା ବୋକା, ସତରେ ତୁ ବୋକା ଅଛୁ ଆଉ, କିନ୍ତୁ ତୁ ପାଖକୁ କାହିଁ ଯିବୁ, 200 ପକେଇଦେବୁ, ଦୂରରୁ ଠିଆ ହେଇ ପଳେଇ ଆସିବୁ, ଯା। ହୟ ଅଜା, କ'ଣ ବୁଢ଼ା ମାଷ୍ଟରକୁ ପଣିକିଆ ପଢ଼େଇଲ? କ'ଣ ଖାଇବି ନାହିଁ, ଦେଖି ଦେଇ ପଳେଇ ଆସିବି, ଆଉ ମୋର କ'ଣ ଦେଖିବା ଛୁଇଁବା ବୟସ ଅଛି, ଆଉ ମୋର ପୁରା ଏବେ ଖାଇବା ବୟସ। ଅଜା ପଇସା ଦେ, ଚୁଚୁମା ଖାଇବି। ତୁ ଶଳା ନ ଖା ପଛେ, ମୋ ପାଖରେ ଆଉ ପଇସା ନାହିଁ, ତାହେଲେ ତମକୁ ଛାଡ଼ିବିନି। ବାପା ବୋଉ ଅଜାକୁ ଧରିବୁ, ଶଳାକୁ ଅଣନିଶ୍ୱାସ କରି ମାରିଦେବି, ମୋ ପୁଅର କୁଳ ବୁଡ଼ିବନି ବେ, ଆଉ 11 ଆଉ ଗୋଟାଏ କମିଯିବ। ଆରେ ତୋର ବର୍ଷକ 12 ମାସ ଗଙ୍ଗା ଯମୁନା ବୋହୁଛି ଏଇରେ, କି ମୋଟା କ'ଣ ଇ ବୋପାଲ ବୋ, ଇସ୍ ଛାଡ଼ିବୁନି ମୁଁ ଦେଖିଲାଣି ଆଉ। ହେଲେ କେତେ ଅଛି? 1000। ଆଉ 1000? ହଁ, ମାନେ ଗୋଟାଏ ଚୁଚୁମା? କ'ଣ କହିଲୁ? ମୋ ବୟସ କହୁଛି, ମୋର ଦରକାର ଡବଲ ଚୁଚୁମା, ଦିଅ 2000, ନାଇଁ ତ ଡାକିଲି ବାପା। ଚୁପ ଚୁପ ସା, ତୁରେ ହଇରାଣ କରୁଛୁ ଏତିକି ବେଳେ ଆସିକି ମୋତେ, ମୋ ବେଳା ଆଜି ଖରାପରେ ତୁମ ଭେଟ ପଡ଼ିଲୁ, ହେ ମୋତେ ଆଉ ହଇରାଣ କରନା, ପୋଲିସ ଗୋଡ଼େଇଛି। ଅଜା ପଳେଇ ଯା, ପୁଣି କାଲି ଦେଖା ହବ, ଦବ 2 ଖାଇବି 2। ଏ ଶଳାଟି ତ ମୋତେ ଶୋଷିବା ଆରମ୍ଭ କଲାଣି ଆଉ। ବାପା ବୋଉ, ବାପା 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 ଗଲେ କୁଆଡେ, ଭାବିଛ ତମେ ଲୁଚିଲେ ଆମେ ଛାଡ଼ିଦବୁ? ପିତୃ ମହୋଦୟ, ତମ ବାଡ଼ୁ ପୁଅ ଉଷୁନା, କ'ଣ ଗିରେ ଘଟଣା, ଘର 1000। ମାତୃ ମହୋଦୟ, ନିଅ 1000। ଅଜାଙ୍କୁ ନ ଖୋଜି ଫେରି ଯାଅ ଥାନାକୁ, ଆଉ କହିବ ଆସାମୀ ଫେରା। ଆକୁଙ୍କ ଯୋଗ୍ୟ ବାପର ସୁଯୋଗ୍ୟ ସନ୍ତାନ ଇଏ ମୋ ପୁଅଟି, ଧନରେ ଅଜା କହିବୁ ଜମା ଡରିବନି, ଆମେ ତମ ପାଖରେ ସମ୍ମତ ଅଛୁ। ବାପା ଗଲେ, ତମେ ଲୁଚିଲେ ବି ଆମେ ଛାଡ଼ିବୁନି। ବାପା ଗଲେ, ଏପର୍ଯ୍ୟନ୍ତ ଆସାମୀ କି ପାଇଲନି? ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ବାପାଙ୍କ ରହିବା ଠିକ୍ ଠିକଣା ମୁଁ ଜାଣିଛି, ଯେମିତି ହେଲେ ଧରିବା କଥା ଧରିବୁ, ଆସନ୍ତୁ। ଇଷ୍ଟର୍ଣ୍ଣ ଅପେରା